ଶ୍ରୀ ରାଧାରାଣୀଙ୍କ ପାଦ ବା ଚରଣ କମଳକୁ ସର୍ବସାଧାରଣ ଦର୍ଶନ କରିପାରନ୍ତି ନାହିଁ। ତାଙ୍କୁ ସବୁବେଳେ ଘୋଡ଼େଇ ରଖାଯାଏ। କାରଣ ଏହା ମାନ୍ୟତା ଅଛି ତାଙ୍କ ଚରଣ କମଳ ଅତ୍ୟନ୍ତ ପବିତ୍ର, ଦୁର୍ଲଭ ଏବଂ ଅମୂଲ୍ୟ ଅଟେ। ଦିନେ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ପୂର୍ଣ୍ଣିମା ତିଥିରେ ନିଧିବନରେ ରାସଲୀଳା ସାରି ଯମୁନା କୂଳ ଦେଇ ଫେରୁଥିଲେ। ଏହି ସମୟରେ ରାଧାରାଣୀଙ୍କ ପାଦରେ ଲାଗିଥିବା ଧୂଳିକୁ ଯମୁନା ଜଳରେ ନିଜ ହାତରେ ଧୋଇଦେବା ପାଇଁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଅନୁମତି ମାଗିଲେ। କିନ୍ତୁ ରାଧାରାଣୀ ମନା କଲେ। ଶ୍ରୀକୃଷ୍ଣଙ୍କ ବାରମ୍ବାର କହିବା ସତ୍ତ୍ୱେ ରାଧାରାଣୀ ରାଜି ହେଲେ ନାହିଁ। ଏହାର କାରଣ ପଚାରିବାରୁ ରାଧାରାଣୀ କହିଲେ, ଯିଏ ଥରେ ମୋ ଚରଣରେ ଲାଗିଯାଏ ତାକୁ ମୁଁ ନିଜଠାରୁ କେବେ ଦୂର କରେ ନାହିଁ। ୟା ଅର୍ଥ ହେଲା ରାଧାରାଣୀ ଏତେ କରୁଣାବାନ ଏବଂ ଦୟାଳୁ ଯେ ତାଙ୍କ ଚରଣ କମଳରେ ଲାଗିଥିବା ଧୂଳି ହେଉ କିମ୍ବା ତାଙ୍କ ଚରଣକୁ ଛୁଇଁଥିବା ଯେକୌଣସି ବସ୍ତୁ ସବୁ ତାଙ୍କ ପାଇଁ ଅମୂଲ୍ୟ। ତେଣୁ ତାଙ୍କ ଚରଣ କମଳକୁ ଅତ୍ୟନ୍ତ ଗୋପନୀୟ ଏବଂ ଦୁର୍ଲଭ ଅଟେ। ତେଣୁ ସମସ୍ତେ ଦର୍ଶନ କରି ତାଙ୍କ ଚରଣକୁ ଅସମ୍ମାନ ନ କରିବା ପାଇଁ ତାଙ୍କ ପାଦକୁ ସବୁବେଳେ ଘୋଡ଼ାଇ ରଖାଯାଏ। କେବଳ ବିଶେଷ ଦିନମାନଙ୍କରେ ଯଥା ରାଧାଷ୍ଟମୀ ଦିନ ତାଙ୍କ ଭକ୍ତମାନେ ଦୁର୍ଲଭ ଚରଣ କମଳକୁ ଦର୍ଶନ କରନ୍ତି ଏବଂ ତାହା ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟେ।